ଦେଖନ୍ତୁ, ସାମ୍ପ୍ରତିକ ପରିସ୍ଥିତିରେ ଦିନକୁ ଦିନ କରୋନା ମହାମାରୀ ଯେଉଁ ଅଛି ଭୟାବହ ରୂପ ନେବାକୁ ବସିଛି, ଆଉ ଆମ ନୂଆପଡ଼ା ଜିଲ୍ଲା ଯଦି କହିପାରିବା କିଛି ଦିନ ହେଲା ହଟସ୍ପଟ୍ ଥିଲା, ଯଦିଓ କିଛି ଦିନ ହେଲା ତା'ର ଗ୍ରାଫ କମିଯାଇଛି, ତଥାପି କରୋନା ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଏହାକୁ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଅଭିନବ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଯେ ଆଗାମୀ ଦିନରେ ରାଜସ୍ୱ ଲୋକଙ୍କୁ ସେବା ଦେବା ପାଇଁ ରାଜସ୍ୱ ରଥ ବାହାର କରାଯାଇଛି, ଯେମିତି ଲୋକେ ଯେମିତି ସୁବିଧା ପାଇପାରିବେ, ଲୋକେ ଯେମିତି ହଇରାଣ ନହେବେ। ଆଗେ ଯେମିତି ତହସିଲକୁ ଯାଇକି ହଇରାଣ ହେବାକୁ ପଡ଼ୁଥିଲା, ଏବେ ଘରକୁ ଦ୍ୱାର ମୁହଁରେ ସେବା ଦେବାର ଯୋଜନା କରାଯାଇଛି। ଆଉ ଆଜି ଆମ ସହିତ କିଛି ଲୋକ ଅଛନ୍ତି, ସ୍ଥାନୀୟ ତହସିଲଦାର ଅଛନ୍ତି, ADM ସାର୍ ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଯେ ଆଜି ନୂଆପଡ଼ା ଜିଲ୍ଲାର ତାନୁଆଟ ଗାଁରେ ଆସିକି କିଛି ଲୋକଙ୍କୁ ଘର ଦ୍ୱାର ମୁହଁରେ ପଟ୍ଟା ଯୋଗାଇ ଦିଆଯାଉଛି। ତ ଆମେ ସିଧାସଳଖ ଲୋକମାନଙ୍କଠାରୁ ପ୍ରତିକ୍ରିୟା ନେବା ଯେ ତାଙ୍କୁ କେମିତି ଲାଗୁଛି। ଆଗରୁ ସେମାନେ ଅଫିସକୁ ଯାଇକି ହଇରାଣ ହେଉଥିଲେ, କିମ୍ବା କିଛି ସମୟ ଦେବାକୁ ପଡ଼ୁଥିଲା, କିମ୍ବା ଏଇ ଯେଉଁ କରୋନା ପରିସ୍ଥିତିରେ ସେମାନେ ଯାଇପାରୁନଥିଲେ, ତ ଆଜି ସେମାନଙ୍କ ଦ୍ୱାର ମୁହଁକୁ ପଟା ଯୋଗାଇ ଦିଆଯାଇଛି। ତ କ'ଣ କହିବେ ସାର୍, ଆଜି ଆପଣଙ୍କ ଘରକେ ପଟା ମିଳିଲା, କେତେ ଉତ୍ସାହିତ ଅଛନ୍ତି? ବହୁତ ଖୁସିର କଥା ଯେ ଏଇଟା ରାଜସ୍ୱ ବିଭାଗର ବହୁତ ବଢ଼ିଆ ପଦକ୍ଷେପଟା ସରକାରଙ୍କ ଯେଉଁ ନୀତିଟା କରିଛନ୍ତି, ଆମକୁ ବହୁତ ଖୁସି ଲାଗିଲା। ଯେହେତୁ ଏବେ କରୋନା ମହାମାରୀ ଚାଲିଛି, ଲକଡାଉନ୍ ଅଛି, ଆମକୁ ଅଫିସକୁ ନେଇ ଯାଇକିନା ଆମକୁ ଘରେ ଯେଉଁ ପଟା ମିଳିଲା, ଆମକୁ ବହୁତ ଖୁସି ଲାଗିଲା। ଆଉ ଆମେ ଏହା ବହୁତ ଧନ୍ୟବାଦ ଜଣାଇବୁ ସରକାରଙ୍କୁ ଓ ରାଜସ୍ୱ ବିଭାଗଙ୍କୁ। ଆମ ସହିତ ଆଉ କିଛି ହିତାଧିକାରୀ ଅଛନ୍ତି। ସାର୍, କ'ଣ କହିବେ ଆପଣଙ୍କୁ ଆଜି ପଟ୍ଟା ମିଳିଛି, ଘରକୁ ଆଣି ଦିଆଯାଇଛି? ବହୁତ ଖୁସିର କଥା କି ଆମେ ଯେନ୍ ଜାଗାକେ ଆମେ ଯାଇନି ପାର୍ବାର୍, ସେ ଜାଗାକେ ଆଣିକିନା ରାଜସ୍ୱ ବିଭାଗ ଘରକେ ଆଣିକିନା ଘର ଦ୍ୱାରକେ ଆଣିକିନା ଦେଉଛନ୍। ଆମ ସହିତ ସ୍ଥାନୀୟ ତହସିଲଦାର ଅଛନ୍ତି। ସାର୍, କ'ଣ ଏମିତି ହେଲା ଯେ ଆପଣ ଏଇ ଯେଉଁ ନୂଆ ଅଭିନବ ପ୍ରୟାସ ଆରମ୍ଭ କଲେ, ଆପଣଙ୍କ ମନକୁ କେମିତି ଭୁକିଲା ଏଇଟା? ନାଇଁ, ଏଇଟା ରାଜସ୍ୱ ବିଭାଗ ତରଫରୁ ସରକାରଙ୍କ ନିର୍ଦ୍ଦେଶ ଥିଲା ଯେ ଯେହେତୁ କରୋନା ମହାମାରୀର ଏବେ ଅବସ୍ଥା ଭୟାବହ ରୂପ ନେଇଛି, ଲୋକମାନେ ଅଫିସକୁ ଆସିବା ପାଇଁ ଆମେ ବାରଣ କରାହେଇଛି, ଯେ ଯେମିତି ତାଙ୍କ ହେଲ୍ଥକୁ ଦୃଷ୍ଟିରେ ରଖିକି ଅଫିସଟାକୁ ବନ୍ଦ କରିଦିଆଯାଇଛି ଫର୍ ଏଣ୍ଟ୍ରି ଅଫ୍ ପବ୍ଲିକ। ତ ସେଇଥିପାଇଁ ଯେହେତୁ ଲୋକମାନେ ଅଫିସକୁ ଆସିପାରୁନାହାନ୍ତି, ଆମେ ଏଇଟା ସରକାରଙ୍କ ନିର୍ଦ୍ଦେଶ କ'ଣ ସାର୍, ଏଇଟା ଆମେ ସର୍ଭିସେସ୍ଟା ଆମେ ଆଣିକି ଯୋଗାଇ ଦେଉଛୁ, ସୋ ଦେଟ୍ ଲୋକମାନେ ଅଫିସକୁ ନ ଆସିକି ନିଜ ଘର ମୁହଁରେ ସେମାନେ ତାଙ୍କର ନିଜ ସର୍ଭିସେସ୍ଟାକୁ, ଯେଉଁଟାକି ଏଇଟା ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସ୍, ଯେଉଁ 5T ଆକ୍ସନ୍ ପ୍ଲାନ୍ ଅଣ୍ଡର୍ରେ ସରକାରଙ୍କର ଯେଉଁ ପଦକ୍ଷେପ ନିଆହେଇଛି, ତା ଦୃଷ୍ଟିରେ ରଖିକି ଆମ ତହସିଲରୁ ଆଜି ଶୁଭାରମ୍ଭ ଫ୍ଲାଗ୍ ଲଞ୍ଚିଂ କରାହେଲା। ୟାପରେ ଏଇ କରୋନା କାଳ ସମୟରେ ଆମେ ଘରକୁ ଯାଇକି ଆମେ ତାଙ୍କୁ ସେବା ମୁହୟା କରିବୁ। ଆମ ସହିତ ADM ସାର୍ ଅଛନ୍ତି। ସାର୍, ଏଇଟା କେତେ ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ, କ'ଣ ଆପଣ ଏଇଟା ଲକ୍ଷ୍ୟ ରଖିବେ? ଏ ଯେଉଁ ରାଜସ୍ୱ ରଥ, ରାଜସ୍ୱ ବିଭାଗ ତରଫରୁ ଲୋକମାନଙ୍କର ପବ୍ଲିକକୁ ସେବା ଯୋଗାଇ ଦେବା ପାଇଁ ଏଇଟା ଆଜି ଶୁଭାରମ୍ଭ କରାହେଇଛି। ଯେହେତୁ କରୋନା ମହାମାରୀ ସମୟ ଆସିଯାଇଛି, ଲୋକମାନଙ୍କୁ ବାରଣ କରାହେଇଛି ଅଫିସକୁ ଆସି ଗହଳି ନ କରିବା ପାଇଁ। ସେଥିପାଇଁ ଯେଉଁ ପାଇବାର ଅଛି ପଟା ହଉ, ତା'ର ମିସଲାନିୟସ୍ ସାର୍ଟିଫିକେଟ୍ ହଉ, ସେଇଠି ଲୋକଙ୍କ ଘରକୁ ଯାଇକି ଆମର ଏହି ରଥ ମାଧ୍ୟମରେ ତାକୁ ସେବା ପ୍ରଦାନ କରାଯିବ। ଏ ସେବା କାର୍ଯ୍ୟ ଆମକୁ ଆଗକୁ ମଧ୍ୟ ଏମିତି ଚାଲିବ ଯେପର୍ଯ୍ୟନ୍ତ ଏ ମହାମାରୀ ଚାଲିଛି। ତା ସହିତ ବି ରାଜସ୍ୱ ବିଭାଗର ଅଛି ଯେ ଆମର କ୍ୟାମ୍ପ ମାଧ୍ୟମରେ ପ୍ରତ୍ୟେକ ଗାଁକୁ ଯାଇକି ବି ଏହି ସେବା ପ୍ରଦାନ କରିବାର ବ୍ୟବସ୍ଥା ଅଛି। ଯେହେତୁ ଆଜିକାଲି ଏ ଯେଉଁ ପରିସ୍ଥିତି ଭୟାବହ ରୂପ ନେଇଛି, ତେଣୁ ଯେମିତିକି ଲୋକମାନେ ଏଇ କରୋନା ସମୟରେ ବିପଦରେ ନ ପଡ଼ନ୍ତି, ସେଥିପାଇଁ ଆମେ ସ୍ମୁଥଲି ତାଙ୍କୁ ଏଇ ସର୍ଭିସ ରାଜସ୍ୱ ବିଭାଗର ଯେତେ ସବୁ ସେବା ଅଛି ଲୋକଙ୍କର ଘରକୁ ପାଖକୁ ଯାଇକି ଆମେ ଏଇଟା ସର୍ଭିସ ପ୍ରଦାନ କରିବୁ, ଏ ସେବା ଆଗକୁ ଜାରି ରହିବ। ଆପଣ ସିଧାସଳଖ ଶୁଣୁଥିଲେ, ଆଗକୁ ଯେହେତୁ କରୋନା ଲାଗିକି ରହିଛି, ଆଉ ଆଗକୁ ସମସ୍ତ ଗାଁକୁ ଯେମିତି କୌଣସି ଲୋକ ବଞ୍ଚିତ ନ ହେବେ, ଏ ରାଜସ୍ୱ ଯେଉଁ ତାଙ୍କର ସେବା ଅଛି, ଏ ରାଜସ୍ୱ ରଥ ମାଧ୍ୟମରେ ସମସ୍ତଙ୍କୁ ଦ୍ୱାର ମୁହଁରେ ସେବା ଯୋଗାଇ ଦିଆଯିବ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, ଅର୍ଗସ୍ ନ୍ୟୁଜ୍।